ଆଜି ହଠାତ୍ ବାଟରେ ଯାଉ ଯାଉ ମୋ ବାପା ମୋତେ ଡାକିଲେ। ମୁଁ ଗଲାବେଳକୁ ମୋ ବାପା ଏଠି ମାଛ ଧରିଛନ୍ତି। ଆଲୋ ଆଲୋ, ବିଲ ତ ସବୁ ଶୁଖିଲାଣି, ଧାନ ସବୁ ଘରକୁ ଗଲାଣି। ଏଠି ବାପା ମାଛ କେଉଁଠୁ ଆଣିଲେ? ଦେଖିଲା ବେଳକୁ ଆମ ଘର ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଶୁଖି ଯାଇଥିଲା, ଆଉ ସେଥିପାଇଁ ବାପା ଏଠି ମାଛ ଧରିଛନ୍ତି। ଆଉ ଏଠି କେତେ ପ୍ରକାର ମାଛ ଅଛନ୍ତି ସାଙ୍ଗମାନେ, ମୁଁ ପରେ ଦେଖି। ବାପା କହିଲେ, ଝିଅ ତୁ ଘରକୁ ପଳା, ମୁଁ ମାଛ ନେଇକି ଯିମି। ଆଉ ବାଟରେ ଆସିଲା ବେଳେ ଗୋଟେ ପକ୍ଷୀକି ଦେଖିଲି। ଆଉ ପକ୍ଷୀଟି ଦେଖିବାକୁ ଠିକ୍ ମୟୂର କୁଣିଆ, କିନ୍ତୁ ଏଟା ମୟୂର ପକ୍ଷୀ ନୁହଁ। ସାଙ୍ଗମାନେ କମେଣ୍ଟରେ କହିବେ ଏଟା କି ପକ୍ଷୀ ବୋଲି। ଆଉ ଏ ପକ୍ଷୀକି ଦେଖିକି ମୁଁ ଠିଆ ହେଲି। ମୁଁ ଭାବିଲି ବୋଧେ ମୟୂର ପକ୍ଷୀ ବୋଲି। ମାଛକୁ ଅନେଇ କେତେବେଳେ ମୋ ପ୍ରାଣଟା ପଳେଇବ ମୁଁ ଜାଣି ହିଁ ପାରିବିନି। ସେଥିପାଇଁ ଗୋଟେ ବିସ୍କୁଟ ଆଣି ପାଟିରେ ପକେଇଲି, ମାନେ ମାଛ ଆସିଲେ ପରେ ଖାଇଦେବି। ଏମିତି ମୁଁ ଭାବିକି ଥାଏ, ହଠାତ୍ ମାଛ ହିଁ ଆସି ପହଞ୍ଚିଗଲା। ଫାଇନାଲି ସାଙ୍ଗମାନେ ବାପା ମାଛ ନେଇକି ଆସିଗଲେ। ମାଛ କେତେ ପ୍ରକାର ଆଣିଛନ୍ତି ବାପା। ଆପଣମାନଙ୍କର ଯଦି ଦେଶୀ ମାଛ ପସନ୍ଦ ତାହେଲେ କମେଣ୍ଟରେ ନିହାତି ଜଣେଇବେ କେଉଁମାନଙ୍କୁ ଦେଶୀ ମାଛ ପସନ୍ଦ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।